समस्त सतेज भरा नमस्कार मु कमलाकांत सतेज सकाळ आउ एक फ्रेश एपिसोड को स्वागत निश्चित भाव कमलाकांत आपण मानक स्वागत जनइबू जे सतेज सकाळ खबर कागज पृष्ठ मु चिन्मयी कारण सतेज सकाल खबर कागज पृष्ठ आम अनेक खबर कागज गुड़िक नहीं था जो खबर कागज रे मुख्य प्रसंग गुड़िक रही है से प्रसंग उपर आम आलोचना करूँ आम रिपोर्टर मैंने सहित तो जोड़ी हमें तेज कमलाकांत बर्तमान नजर पकाइबा से खबर गुड़िक प्रथम कौन रही तेज जदि सब खबर उपर नजर पकाइबा प्रथम खबर हिसाब से आम जाऊे जो 1514 पंचायत आज हूँ भोट जेहेतु द्वितीय पर्यायर आज मतदान आरंभ हो सकाल 7टा तेज द्वितीय पर्यायर 186 जोन में 747 जिला परिषद प्रार्थीपाई आज वोट बा मतदान या ऊपर आलोचना करवा यहाँ सहित रही गाँव को घारी हिंसार भय जो निर्वाचन संपर्कित खबर रही संक्रमण में द्वितीय स्थान को खसला खोर्धा संबलपुर शीर्ष रही षोहल मृत्यु कोविड स्थिति नहीं वर्तमान केन्द्र सरकार कोहल करने निष्पत्ति बाबद आलोचना करने या सहित रही खबर जे आवास जे थिला बेला मिलू ना बेला मिलूना ये एक खबर रही 80 वर्ष वृद्धा जे जड़े रही दुख जनाइं ये एक गुरुत्वपूर्ण खबर रही सब खबर उपर कमलाकांत नजर पकाइबा निहाती भाव में समस्त नजर तो पंचायत निर्वाचन उपर रही किंतु प्रथमे चिन्मयी कोविड संपर्कित खबर जहाँ रही नजर पकाइबा जो देखा जे वर्तमान निर्वाचन समय चली जदि नियम न मानुंटे संक्रमण बढ़ी पारे से 50 दिन पर खोर्धारे संक्रमण 100 तलु खसी चतुर्थ दिन लगी 1000 तले राज्य में दैनिक संक्रमण रही केन्द्र राज्य को लिखी जे कोहल कर कटकणा जब देखा निर्वाचन को लेकिन गोटे पटे जे कि भाव में कोविड कटकणा ठीक भाव में मानवा दरकार ता सहित जदि देखा मृत्यु संख्या 16 मृत्यु तो मृत्यु संख्या किटा कमी कि तथापि भी 16 मृत्यु हो दैनिक से गोटे निहाती भाव चिंतार कथा तब तबे भुवनेश्वर आम प्रतिनिधि स्वप्नांजलि महांति रही अधिक आलोचना स्वप्ना जदि देखा गोटे पटे संक्रमण कमुची खोर्धा पाई भी गोटे खुशी खबर जे सेठी दैनिक संक्रमण कमुची किंतु तारी भितर केन्द्र पक्षर कहु जे संक्रमण जेहेतु कमुची कटकणा को आउ टिके कोहल करिया भी कहु निश्चित भाव कमलाकांत कहीपर जे जेहेतु वर्तमान केन्द्रर चिठी आसी केन्द्र स्वास्थ्य सचिव जहाँ चिठी लिखिंट विभिन्न राज्य को जे वर्तमान कटकणा कौटि ना कौटि टी कोहल कर राज्य में समस्त स्वाभाविक जीवन जीवापी जीवन जीविका को लक्ष्य रखिकी समस्त कटकणा टी कोहल कर दियापाई चिठी लिखा जाए कि वर्तमान जहाँ स्वास्थ्य निर्देशक जहाँ कहते राज्य जे स्वास्थ्य निर्देशक विजय महापात्र कहते वर्तमान जहाँ मुख्यमंत्री निष्पत्ति ने कहीं पूर्व आप देखते कोविड कटकणा जितेबाला कोहल होता से लोक मैंने टी स्थित बिगाड़ी लोक मैंने मानि ना स्वाभाविक जीवन जीवा आड़े कोविड कटकणा को फू करते विभिन्न जहाँ कहला जे बेनियम कम करुले तेणु कौटिना कौटि कोविड संक्रमण पुणी थे व्यापीता और एवं कहुपे जहाँ स्थित रही राज्य में कौटिना कौटि शुभ संकेत दौर जहाँ जहाँ सूचना रही वर्तमान कोविड संक्रमण संख्या कमुची 1000 तलकू वर्तमान संक्रमण अच्छी से खोर्धा मध्य कोटना कोटी संक्रमण हार कमाऊँ और मृत्यु संख्या मध्य कम रोचे तेणु कहुपे राज्य में वर्तमान भल स्थित रही ओडिशा रे कोविड संक्रमण संख्या मध्य ब्रेक लगी मृत्यु मध्य कमी तेणु वर्तमान स्थिति स्वाभाविक रही वर्तमान लोक मैंने स्वाभाविक जीवन जीवंट कौटना कौटी जदि कटका को आहरी कोहल कर दि जाए हे तो लोक मैंने न मानिपारती एक राज्य वर्तमान सूचना दूँ एक स्पष्ट करेंद्र को जे राज्य में सेते बेसी कोविड कटकणा ना जो लोक मानकर जीविका उपर प्रभाव पकेब जीवन उपर प्रभाव पकेब तेणु समस्त को कोविड नियम भितर काम करने पड़ो बर्तमान आप जानते जे पंचायत निर्वाचन त्रिस्तरीय निर्वाचन चली आज को लगे कि आहरी 4टी फेज्रे पंचायत निर्वाचन रही तेणु जदि कटका कोहल कराए प्रचार प्रसार में अधिक लोक मैंने मातबे और कोविड नियम को कौटना कौटि फू करेंगे तेणु बर्तमान संबलपुर एक पड़े खोर्धा द्वितीय स्थान को आोर्धा खुशी खबर किंतु संबलपुर टिके चिंतार कारण
ନିହାତି ଦେଖନ୍ତୁ, ଯେହେତୁ ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଲକଡାଉନ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ସଟଡାଉନ ଦେଖନ୍ତୁ, ଲକଡାଉନ ସଟଡାଉନ ଭିତରେ କୋଭିଡ ଯେଉଁ ଦ୍ୱିତୀୟ ଲହର ଗଲା, ଏବେ ତୃତୀୟ ଲହରରେ ସମସ୍ତେ ଅଛନ୍ତି। ଖୋର୍ଦ୍ଧା ସବୁଠୁ ଅଧିକ ସଂକ୍ରମଣ ଲାଗୁଥିଲା ଏବଂ ସଂକ୍ରମଣରେ ବ୍ରେକ୍ ଲାଗୁନଥିଲା, ଗୋଟିଏ ପଟେ ମୃତ୍ୟୁରେ ମଧ୍ୟ ବ୍ରେକ୍ ଲାଗୁନଥିଲା, ତେଣୁ ଖୋର୍ଦ୍ଧା ସବୁଠୁ ହଟସ୍ପଟରେ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ଆପଣ ଦେଖୁଛନ୍ତି ଯେ ଯେଉଁ ସୂଚନା ଆସୁଛି, ଖୋର୍ଦ୍ଧାରେ ଟିକିଏ କମ୍ ସଂକ୍ରମଣ ଅଛି ଏବଂ ଦୈନିକ ମୃତ୍ୟୁହାର କଥା ରାଜ୍ୟରେ ଦେଖନ୍ତୁ 16 ପହଞ୍ଚିଛି। କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କୁ, ଯେଉଁ ଜିଲ୍ଲାମାନଙ୍କରେ ବିଶେଷ ପ୍ରଭାବ ନଥିଲା କୋଭିଡ୍ର, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବର୍ତ୍ତମାନ ଦେଉଛି କୋଭିଡ୍। ସମ୍ବଲପୁର କଥା ଦେଖନ୍ତୁ, ଝାରସୁଗୁଡ଼ା କଥା ଦେଖନ୍ତୁ, ଏସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ କୋଭିଡ୍ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ତେଣୁ କୁହାଯାଇପାରେ କେବଳ ନିର୍ବାଚନୀ ଖୋର୍ଦ୍ଧାରେ କମୁଛି, ସମ୍ବଲପୁର ଝାରସୁଗୁଡ଼ା ଏଭଳି ଯେଉଁ ଜିଲ୍ଲା ରହିଛି ସେଠି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ନିହାତି ଭାବରେ ଚିନ୍ତାଜନକ କଥା। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି ମହାନ୍ତି ରହିଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ କୋଭିଡ୍ ସମ୍ପର୍କରେ। ନିଶ୍ଚିତ ଭାବରେ କମଳାକାନ୍ତ, ପୂର୍ବରୁ ଆପଣ ଯେମିତି କହୁଥିଲେ ଯେ ଖାସ କରି ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ସମସ୍ତଙ୍କ ନଜର ରାଜ୍ୟବାସୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି କେମିତି ଚାଲୁଛି। କାରଣ ଯଦି ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା ଦେଖିବା, ତାହେଲେ 77.2% ଭୋଟିଂ ହୋଇଥିଲା ଏବଂ ଏହାରି ଭିତରେ ଅନେକ ବିଶୃଙ୍ଖଳା ଆମେ ଦେଖିଥିଲେ, ଯେ ପୋଲିଂ ବୁଥ୍ ଭିତରେ ଜୋର ଜବରଦସ୍ତି ପଶିବା ଏବଂ ଅଫିସରମାନଙ୍କୁ ମାଡ଼ ମାରିବା, ପ୍ରିଜାଇଡିଂ ଅଫିସର, ଏବଂ ଅନେକ ସମୟରେ ମଧ୍ୟ ସେ ଯେଉଁ ବାଲାଟ ପେପରକୁ ନେଇକରି ମଧ୍ୟ ଅନେକ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏ ସବୁ ଚିତ୍ର ସାମ୍ନାକୁ ଆସିବା ପରେ କୋଠି ନା କୋଠି ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ମନରେ ଭୟ ଥିବ ନିଶ୍ଚୟ, କିନ୍ତୁ ଆଶା କରିବା ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କେମିତି ସୁରୁଖୁରୁରେ ମତଦାନ ଲୋକ କରିବେ, ନିଜର ମତ ସାବ୍ୟସ୍ତ କରିବେ, ସେ ନେଇକି ଅଧିକରୁ ଅଧିକ ସଚେତନ ହୋଇଥିବେ ଏବଂ ପୋଲିସ ପ୍ରଶାସନ ମଧ୍ୟ ପୁରା ସଜାଗ ଥିବ। କାରଣ ଆଜି 1514 ପଞ୍ଚାୟତରେ ଭୋଟ ହେଉଛି ଏବଂ 186 ଜୋନ୍ର 747 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଆଜି ଭୋଟର ମତ ପ୍ରକାଶ କରୁଛନ୍ତି। ୟା ଭିତରେ ଯଦି ଦେଖିବେ ଯେ 62,10,938 ମତଦାତାଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ ରହିଛି ଏବଂ ସମସ୍ତଙ୍କ ନଜର ମଧ୍ୟ କୋଟିଆ ନିର୍ବାଚନ ଉପରେ ରହିଛି। କାରଣ କୋଟିଆକୁ ଆନ୍ଧ୍ର ଯେଉଁଭଳି ହିସାବରେ ବାରମ୍ବାର ପ୍ରବେଶ କରିବା ଏବଂ ସେଠାରେ ଆସି ଆନ୍ଧ୍ରର ବା କୋଟିଆ ଲୋକଙ୍କୁ ପ୍ରଲୋଭିତ କରୁଥିଲା, ସମସ୍ତଙ୍କ ନଜର ଯେ ସେଠାରେ ଆଜି ନିର୍ବାଚନ କେମିତି ଚାଲୁଛି, ଏ ବାବଦରେ ଆଲୋଚନା କରିବା ଆମ ସହିତ ଆମ ପ୍ରତିନିଧି ମନୋଜ ଦାସ ଯୋଡ଼ି ହେଉଛନ୍ତି ଜୟପୁରରୁ। ମନୋଜ, କେମିତି ଦେଖୁଛନ୍ତି ଅଞ୍ଚଳରେ ଆଜି ଭୋଟ ପ୍ରକ୍ରିୟା କେମିତି ଚାଲିଛି ଏବଂ କେତେ ଭୋଟର ବର୍ତ୍ତମାନ ଆସୁଛନ୍ତି ମତଦାନ କରିବା ପାଇଁ, କେମିତି ତାଙ୍କ ମନରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି? ନିଶ୍ଚିତ ଭାବରେ ଚିନ୍ମୟ, ଦେଖନ୍ତୁ ଯଦି କହିବା ତ୍ରିସ୍ତରୀୟ ନିର୍ବାଚନ, ଯେଉଁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଚାଲିଛି, ପ୍ରଥମ ପର୍ଯ୍ୟାୟରେ ଯେଉଁ କୋରାପୁଟ ଜିଲ୍ଲାର ବୋରିଗୁମା ଅଞ୍ଚଳରେ ଭୋଟ ହେଇଥିଲା ଏବଂ ପାଖାପାଖି 95,000 ଅଧିକ ଲୋକ ସେଠି ଭାଗ ନେଇଥିଲେ, ସାମିଲ ହେଇଥିଲେ ଏବଂ ନିଜର ଯେଉଁ ସାମ୍ବିଧାନିକ ଅଧିକାର ହିସାବରେ ସେମାନେ ଭୋଟ ଦେଇଥିଲେ ଏବଂ ଯେଉଁ ପ୍ରାର୍ଥୀକୁ ସେମାନେ ଚୟନ କରିବେ ତାହା ତ ଫଳାଫଳ କହିବ। ଆଜି ଆମେ ଜୟପୁରର ବୋରିଗୁମା, ଯେଉଁ କ୍ଷମା କରିବେ, ବାର୍ନିପୁଟ ଅଞ୍ଚଳରେ ଆମେ ଅଛୁ। ଆଉ ଯଦି ଆଜି ଜୟପୁର ବ୍ଲକ କଥା କହିବା, ତାହେଲେ ପାଖାପାଖି 82,046 ଏଠି ଭୋଟର ଅଛନ୍ତି ଏବଂ ଯେଉଁ ପଞ୍ଚାୟତ ସଂଖ୍ୟା 22 ରହିଛି, ତା ସହିତ ଜିଲ୍ଲା ପରିଷଦ ଜୋନ୍ ସଂଖ୍ୟା ରହିଛି 3 ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛି 12, ସରପଞ୍ଚ ରହିଛନ୍ତି 91 ଜଣ ଆଉ ସମିତି ସଭ୍ୟ ରହିଛନ୍ତି 4 ଜଣ। ଆପଣ ଦେଖିପାରୁଥିବେ ବାର୍ନିପୁଟର ଆମେ ୱାର୍ଡ ନମ୍ବର 11 ଦୃଶ୍ୟ ଦେଖାଉଛୁ। ଇଏ ଗୋଟିଏ ବୁଥ୍ ରହିଛି ଯେଉଁଠି ପ୍ରଶାସନ ତରଫରୁ ଆଗୁଆ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଯେଉଁ ଭୋଟର୍ସମାନେ ଅଛନ୍ତି, ଭୋଟର୍ସମାନେ ମଧ୍ୟ ଏଠି ରହିଛନ୍ତି, ଲାଇନ୍ରେ ଅଛନ୍ତି, ଦେଖିପାରୁଥିବେ ଭୋଟର୍ସମାନେ ଏଠି ରହିଛନ୍ତି। ବର୍ତ୍ତମାନ ଇଏ ପୋଲିଂ ବୁଥ୍ ଭିତର ଦୃଶ୍ୟ, ଆମେ ବୁଥ୍ ଭିତର ଦୃଶ୍ୟ ବି ଆପଣଙ୍କୁ ଦେଖିବାକୁ ଚାହିଁବୁ। ଏଠି ପ୍ରିଜାଇଡିଂ ଅଫିସର ବସିଛନ୍ତି, ଯେଉଁ ତାଙ୍କର ଭୋଟର୍ସମାନେ ଅଛନ୍ତି ସେମାନେ ବି ମତଦାନ କରୁଛନ୍ତି ଏବଂ ଯେଉଁ ଏଜେଣ୍ଟମାନେ ବି ରହିଛନ୍ତି ସେମାନେ ବି ଏଠି ରହିଛନ୍ତି। ତ ନିହାତି ଭାବରେ ଏଠିକାର ଦୃଶ୍ୟ, ଭିତର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଆଉ ଯଦି ମୋଟାମୋଟି ଭାବେ କୋରାପୁଟ ଜିଲ୍ଲା କଥା କହିବା, ତାହେଲେ ଆଜି କୋରାପୁଟ ଜିଲ୍ଲା ଯଦି କଥା କହିବା, କୋରାପୁଟ ବ୍ଲକରେ ଆଜି ଭୋଟରଙ୍କ ସଂଖ୍ୟା 50,000 ଉର୍ଦ୍ଧ୍ୱ ରହିଛି, ତା ସହିତ ପଞ୍ଚାୟତ ସଂଖ୍ୟା ମଧ୍ୟ 14 ରହିଛି। ଏବଂ ଯଦି ପଟାଙ୍ଗୀ କଥା କହିବା, ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି ପଟାଙ୍ଗୀ କଥା, ତାହେଲେ ପଟାଙ୍ଗୀରେ ଯେଉଁ କୋଟିଆ ବିବାଦୀୟ 21 ଖଣ୍ଡ ଗାଁ, ସେଠି ମଧ୍ୟ ଆଜି ମତଦାନ କରାଯାଉଛି। ଏବଂ ପଟାଙ୍ଗୀ ଅଞ୍ଚଳରେ ଯଦି କହିବା, ତାହେଲେ 46 ଜଣ ଭୋଟର ଆଜି ସେଠି ସାମିଲ ହୋଇଛନ୍ତି ଏବଂ ପଞ୍ଚାୟତ ସଂଖ୍ୟା ରହିଛି 14, ଜିଲ୍ଲା ପରିଷଦ ଜନସଂଖ୍ୟା ବି ରହିଛି ସେଭଳି ଭାବରେ 2। ତା ସହିତ ଏଇ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ କଥା କହିବା, ସେଠି ବି 38 ରହିଛନ୍ତି ଏବଂ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି 45। ଏବଂ ତାଠୁ ସବୁଠୁ ବଡ଼ ଉତ୍କଣ୍ଠାର ବିଷୟ କି ବର୍ତ୍ତମାନ ଯେଉଁ କୋଟିଆ ସୀମା ରହିଛି, ସେଠି ସର୍ବଦଳୀୟ ପ୍ରାର୍ଥୀ ମଧ୍ୟ ଠିଆ ହୋଇଛନ୍ତି, ପ୍ରାର୍ଥୀ ଠିଆ ହୋଇଛନ୍ତି। ତା ସହିତ ଜଣେ ଯେଉଁ ବିରୋଧୀ ରହିଛନ୍ତି, ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ସିଏ ମଧ୍ୟ ସେଠି ଠିଆ ହୋଇଛନ୍ତି। ବର୍ତ୍ତମାନ ତ ଇଏ ସବୁଠୁ ବଡ଼ ଉତ୍କଣ୍ଠାର ବିଷୟ କି ବର୍ତ୍ତମାନ କୋଟିଆ ଅଞ୍ଚଳର ଲୋକମାନେ, ଯେଉଁ ବିବାଦୀୟ ଅଞ୍ଚଳର ଲୋକ ଅଛନ୍ତି, ସେ ଅଞ୍ଚଳର ଲୋକ କେଉଁ ପ୍ରାର୍ଥୀକି ଚୟନ କରିବେ ଆଉ କିଏ ଆଗକୁ ସେମାନଙ୍କ ବିକାଶ କରିବ ଏବଂ କାହା ମୁଣ୍ଡରେ ସୁନା କଳ
ତଳସି ପଡ଼ିବ ଇଏ ତ ନିର୍ବାଚନର ଫଳାଫଳ ହିଁ କହିବ ବର୍ତ୍ତମାନ ଆମେ ଜୟପୁରରୁ ଆପଣଙ୍କୁ ଯେଉଁ ବାନିପୁଟର ଅଞ୍ଚଳର ଦୃଶ୍ୟ ଦେଖାଉଥିଲୁ ବର୍ତ୍ତମାନ ସକାଳ 7ରୁ ଭୋଟିଂ ଷ୍ଟାର୍ଟ କରାଯାଇଛି ଏବଂ ବର୍ତ୍ତମାନ ବୁଥ ଗୁଡ଼ିକରେ ଭୋଟର ମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି ମନୋଜ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ କିନ୍ତୁ ବର୍ତ୍ତମାନ ଆମ ସହିତ ଜଳେଶ୍ୱରରୁ ଆମ ପ୍ରତିନିଧି ଗୋପବନ୍ଧୁ ମଧ୍ୟ ଯୋଡ଼ି ହେବେ ଗୋପବନ୍ଧୁଙ୍କ ପାଖକୁ ଯିବା ପାଇଁ ଚାହିଁବୁ ଗୋପବନ୍ଧୁ ବର୍ତ୍ତମାନ କେଉଁ ଅଞ୍ଚଳରେ ଅଛନ୍ତି ଏବଂ ଭୋଟର ମାନେ କେତେ ମାତ୍ରାରେ ସେଠାରେ ଉପସ୍ଥିତ ଅଛନ୍ତି ଯେ ଭୋଟିଂ ପ୍ରକ୍ରିୟା ଚାଲିଛି କେମିତି ପୁରା ସ୍ଥିତି ଦେଖୁଛନ୍ତି ଦେଖନ୍ତୁ ଚିନ୍ମୟ ଯଦି ଆମେ କହିବା ବାଲେଶ୍ୱର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଯଦି ଆମେ କହିବା ପ୍ରଥମ ପର୍ଯ୍ୟାୟ ଭୋଟ ମତଦାନ ସରିଥିଲା ବେଳେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ବାଲିଆପାଳ ବ୍ଲକ ଏବଂ ବସ୍ତା ବ୍ଲକର ଭୋଟର ମାନେ ମତଦାନ କରୁଛନ୍ତି ସକାଳ 7ରୁ ଦିନ ଗୋଟାଏ ମଧ୍ୟରେ ଏହି ମତଦାନ ଜାରି ରହିବ ତେବେ ଯେଉଁଭଳି ଆମେ ଦୃଶ୍ୟ ଦେଖୁଛନ୍ତି ଏ ଦୃଶ୍ୟ ହେଉଛି ବାଲିଆପାଳ ବ୍ଲକ ଅନ୍ତର୍ଗତ ଯେଉଁ ଖଗଡ଼ାପାଳ ଅଞ୍ଚଳରେ ଏଇ ପ୍ରାଇମେରୀ ସ୍କୁଲର ଦୃଶ୍ୟ ଯେଉଁଠି 4ଟି ବୁଥ୍ ଅଛି ଏବଂ 4ଟି ବୁଥ୍ରେ ପାଖାପାଖି ଯଦି ଆମେ କହିବା 1200ରୁ ଉର୍ଦ୍ଧ୍ୱ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କଲେଣି ଏବଂ ମତଦାନକୁ ଯଦି ଆମେ କହିବା ପାଖାପାଖି 2 ଘଣ୍ଟା ହେଲାଣି ମଧ୍ୟ ସେମାନେ ମତ ସାବ୍ୟସ୍ତ କରୁଛନ୍ତି କିଛି ଭୋଟର ମଧ୍ୟ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଆଜ୍ଞା ଆପଣ ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ଏଥର ମତଦାନ କରୁଛନ୍ତି ଆକ୍ଚୁଆଲି ମତଦାନଟି କୋଉଭଳି ହେବା ଭଳି ଦରକାର ବୋଲି ଆପଣ ମନେ କରୁଛନ୍ତି କଥା ହଉଛି ଆମେ ତାକୁ ସିଲେକ୍ଟ କରିବା ସେ ଇଏ ହବ ନା ଆଉ ମତଦାନ ଆଉ ଯେଉଁଭଳି ଭାବେ ପୂର୍ବରୁ ଅଭିଯୋଗ ଆସେ ଯେ ମତଦାନ ପୂର୍ବ ରାତ୍ରିରେ ବିଭିନ୍ନ ରାଜନୈତିକ ଦଳ ମାନେ ପ୍ରଲୋଭିତ କରନ୍ତି ଏବଂ ତାଙ୍କୁ ଭୋଟ ମଧ୍ୟ ହାତେଇବା ପାଇଁ ଚେଷ୍ଟା କରନ୍ତି ସେଭଳି ଭାବେ କିଛି ପ୍ରଲୋଭିତ କରାଯାଇଥିଲା କି ନା ସେମିତି କିଛି ନାହିଁ ଆମେ ଆମେ ଇଚ୍ଛା ଆମେ ଯାହାକୁ ସିଲେକ୍ଟ କରିପାରିବା ସେମିତି କିଛି ନାହିଁ ଆଉ ଜଣେ ମଧ୍ୟ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଆପଣ ବହୁବାର ମଧ୍ୟ ଆପଣ ଭୋଟ ଦେଇଛନ୍ତି ଆପଣ ଅଞ୍ଚଳର ଆପଣଙ୍କ ଗାଁରେ ବିକାଶ ପାଇଁ ୱାର୍ଡ ମେମ୍ବର ସରପଞ୍ଚ ଜିଲ୍ଲା ପରିଷଦ ସଦସ୍ୟ ସବୁ ବାଛୁଛନ୍ତି ବର୍ତ୍ତମାନ ଆପଣ ଏ ଚଳିତ ନିର୍ବାଚନରେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି ଆପଣ କେତେ ଖୁସି ନିଜକୁ ମନେ କରୁଛନ୍ତି ଆଚ୍ଛା ଭୋଟ ପ୍ରକ୍ରିୟାଟା କୋଉଭଳି ଭାବେ ହବା ଦରକାର ସବୁ ସୁରୁଖୁରୁରେ ଚାଲିଛି ବ୍ୟବସ୍ଥା ସବୁ ଠିକ୍ ଠାକ୍ ଅଛି ଆଚ୍ଛା ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଅନ୍ୟପଟେ ମଧ୍ୟ ଦୃଶ୍ୟ ଦେଖିବା ପାଇଁ କହିବି ଏଇ ଯଦି ଆମେ କହିବା 4ଟି ବୁଥ୍ କରାଯାଇଛି ଏଠି 4ଟି ବୁଥ୍ର 1200ରୁ ଅଧିକ ଅଛନ୍ତି ଏବଂ ଯେଉଁମାନେ ପୋଲିସ ଭାଇମାନେ ମଧ୍ୟ ଅଛନ୍ତି ଯେହେତୁ ପ୍ରଥମ ପର୍ଯ୍ୟାୟ କଥା କହିବା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଗଣ୍ଡଗୋଳ ବା ବୁଥ୍ ମାନଙ୍କର ଉତ୍ତେଜନାର ଚିତ୍ର ଆସିବା ପରେ ପ୍ରତ୍ୟେକ ବୁଥ୍କୁ ପୋଲିସର ମଧ୍ୟ ପୋଲିସ ଯେଉଁ କର୍ମଚାରୀ ରହିଛନ୍ତି ସଂଖ୍ୟା ବୃଦ୍ଧି କରାଯାଇଛି ପରବର୍ତ୍ତୀ ସମୟରେ ମଧ୍ୟ ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବୁ ଏ ଯେଉଁ ଆଉ ଗୋଟେ ବସ୍ର ଦୃଶ୍ୟ ଦେଖେଇବୁ ଭିତର ପଟରେ ଆମେ ଚେଷ୍ଟା କରିବୁ ଦେଖିବା ପାଇଁ ଗୋପବନ୍ଧୁ ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ ଯାହା ଚିତ୍ର ମଧ୍ୟ ଜଳେଶ୍ୱରରୁ ଗୋପବନ୍ଧୁ ଆମକୁ ଦେଖାଉଥିଲେ ଯେ ବର୍ତ୍ତମାନ ଭୋଟର ମାନେ ପୁରା ପ୍ରସ୍ତୁତ ହୋଇଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ ସମ୍ବଲପୁରକୁ ଯିବା ସମ୍ବଲପୁରରୁ ଆମ ପ୍ରତିନିଧି ଶୁଭଶ୍ରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭଶ୍ରୀ ସମ୍ବଲପୁରରେ ଯେଉଁ ବୁଥରେ ଆପଣ ଅଛନ୍ତି ସେଠାକାର ଚିତ୍ର କ'ଣ ଦେଖୁଛନ୍ତି ଦେଖନ୍ତୁ ଚିନ୍ମୟୀ ଆଜି ହେଉଛି ଦେଖନ୍ତୁ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଯଦି କହିବା ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ ସମ୍ବଲପୁରର ନାକ୍ଟିଦେଉଳ ଏବଂ ମାନେଶ୍ୱର ବ୍ଲକରେ ଆରମ୍ଭ ହୋଇଯାଇଛି ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଦେଖିପାରୁଥିବେ ଭୋଟରଙ୍କର ଲମ୍ବା ଲାଇନ୍ ମଧ୍ୟ ଲାଗିଛି ଯଦି କହିବା ସକାଳ 7ଟାରୁ ଆମେ ଦେଖିଥିଲୁ ଯେ ଏଭଳି ଭାବରେ ଭୋଟରମାନେ ଆସି ଲମ୍ବା ଲାଇନ୍ ଲଗାଇ ନିଜର ମତଦାନ ଦେବେ କାହିଁକିନା 5 ବର୍ଷରେ ଥରେ ଆସିଥାଏ ସୁଯୋଗ କାହିଁକିନା ନିଜ ପସନ୍ଦର ସରପଞ୍ଚ ପ୍ରାର୍ଥୀ ହୋଇଥାନ୍ତୁ କିମ୍ବା ଜିଲ୍ଲା ପରିଷଦ ସମିତି ସଭ୍ୟ ୱାର୍ଡ ମେମ୍ବର ସବୁ ଚୟନ କରିଥାନ୍ତି ଦେଖିପାରୁଥିବେ କିଭଳି ଭାବରେ ଭୋଟରଙ୍କର ଲମ୍ବା ଲାଇନ୍ ରହିଛି ଏବଂ ଖାସ୍ କଥା ହେଉଛି କୋଭିଡ୍ କଟକଣା ମଧ୍ୟରେ ଏଥର ନିର୍ବାଚନ କରାଯାଉଛି ଦେଖିପାରୁଥିବେ ସମସ୍ତେ ସାଧାରଣ ଦୂରତା ଏବଂ ମାସ୍କ ପରିଧାନ କରି ଲାଇନ୍ରେ ଛିଡ଼ା ହୋଇଛନ୍ତି ତାଙ୍କ ଲାଇନ୍ ଆସିବା ପରେ ସେମାନେ ମତଦାନ ଦେବେ ଆଜ୍ଞା ପ୍ରତିକ୍ରିୟା ନେବା ଆଜି ଭୋଟ ଦେବେ କେମିତି ଲାଗୁଛି ଭଲ ଲାଗୁଛି ନିଜ ମନପସନ୍ଦର ପ୍ରାର୍ଥୀ ଚୟନ କରିବେ ଦେଖ ଜନତା ଭାବନା ଜନତା ନିହାତି ଭାବରେ ଚିନ୍ମୟ ଦେଖିପାରୁଥିଲେ ଆପଣ ଚିତ୍ର ଦେଖାଉଥିଲୁ ଯେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଭୋଟରଙ୍କର ଆମେ ବର୍ତ୍ତମାନ ମାନେଶ୍ୱର ବ୍ଲକର ଧମାରେ ଅଛୁ ଯଦି କହିବା ନିର୍ବାଚନ ଆଜି ଆରମ୍ଭ ହୋଇଛି ଏବଂ ସମ୍ବଲପୁର ଜିଲ୍ଲାର 2ଟି ବ୍ଲକ ମାନେଶ୍ୱର ଏବଂ ନାକ୍ଟିଦେଉଳ ବ୍ଲକ ତେବେ ମାନେଶ୍ୱର ବ୍ଲକର 12ଟି ପଞ୍ଚାୟତ ଏବଂ ନାକ୍ଟିଦେଉଳ ବ୍ଲକର 14ଟି ପଞ୍ଚାୟତରେ ଆଜି ନିର୍ବାଚନ ଚାଲିଥିବାର ସୂଚନା ମିଳିଛି ଏବଂ ମୋଟ 26ଟି ବ୍ଲକରେ 336ଟି ବୁଥ୍ କରାଯାଇଥିବା ବେଳେ ନେତା ବାଛୁଛନ୍ତି ଜିଲ୍ଲାବାସୀ ଏବଂ ମାନେଶ୍ୱର ବ୍ଲକର କଥା ଯଦି କହିବା ଆଜି 48,011 ଜଣ ଭୋଟର ନିର୍ବାଚନ ଚାଲିଛି ବର୍ତ୍ତମାନ ଭୋଟରଙ୍କ ମନରେ ଉତ୍ସାହ ରହିଛି ଉତ୍କଣ୍ଠା ରହିଛି 5 ବର୍ଷରେ ଥରେ ସେମାନଙ୍କ ପାଖକୁ ସୁଯୋଗ ଆସେ ନିଜ ମନପସନ୍ଦର ସେମାନେ ପ୍ରାର୍ଥୀଙ୍କୁ ନେତା ନିଜର କରନ୍ତି ଏବଂ ଯାହାର ସୁଯୋଗ ବର୍ତ୍ତମାନ
ସେମାନଙ୍କ ପାଖକୁ ଆସୁଛି, ଯେଉଁଥିପାଇଁ କି ଆମେ ଦେଖୁଛେ ସକାଳୁ ମଧ୍ୟ ବୁଥ୍ ଗୁଡ଼ିକରେ ଭୋଟର ମାନଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ ଆପଣଙ୍କର ତମାମ ସୂଚନା ପାଇଁ। ଗୋପବନ୍ଧୁ ମଧ୍ୟ ଯୋଡ଼ି ହୋଇଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ। ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି। ବର୍ତ୍ତମାନ ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ହଳଦିଆ ପଞ୍ଚାୟତରେ ହିଂସା ହୋଇଛି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିବା ସହିତ ଘରେ ତାଲା ପକାଇ ଛନ୍ତି ବିଜେଡି କର୍ମୀ ଏବଂ ବୁଥ୍ କ୍ୟାପଚରିଂ ସମୟରେ ଫଟୋ ଉଠାଇବାରୁ ମାଡ଼ ମାରିଛନ୍ତି ବିଜେଡି କର୍ମୀ, ଏଭଳି ଅଭିଯୋଗ ଆସୁଛି ଏବଂ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ପହଞ୍ଚି ଗଣମାଧ୍ୟମ ପ୍ରତିନିଧିଙ୍କୁ ଉଦ୍ଧାର କରିଛନ୍ତି। ତ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଭଦ୍ରକରୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ହଳଦିଆ ପଞ୍ଚାୟତରେ ହିଂସା ହୋଇଛି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିବା ସହିତ ଘରେ ତାଲା ପକାଇଛନ୍ତି ବିଜେଡି କର୍ମୀ, ଏଭଳି ଅଭିଯୋଗ ଆସୁଛି। ବୁଥ୍ କ୍ୟାପଚରିଂ ସମୟରେ ଫଟୋ ଉଠାଇବାରୁ ମାଡ଼ ମାରିଛନ୍ତି ବିଜେଡି କର୍ମୀ, ଘଟଣାସ୍ଥଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ପହଞ୍ଚି ଗଣମାଧ୍ୟମ ପ୍ରତିନିଧିଙ୍କୁ ଉଦ୍ଧାର କରିଛନ୍ତି। ଆପଣମାନେ ବର୍ତ୍ତମାନ ଭଦ୍ରକରୁ ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ। ସନ୍ତୋଷ ଜେନା ମଧ୍ୟ ଯୋଡ଼ି ସାରିଛନ୍ତି ଆମ ପ୍ରତିନିଧି ଭଦ୍ରକରୁ। ସନ୍ତୋଷ, କ'ଣ ଅଧିକ ଅପଡେଟ୍ ରହିଛି ଏବଂ କ'ଣ ପାଇଁ ଆକ୍ରମଣ କରାଗଲା ଏବଂ ଏ ଖବର ଯେତେବେଳେ ଫଟୋ ଉତ୍ତୋଳନ କରାଯାଉଥିଲା ସେତେବେଳେ କ'ଣ ଦୃଶ୍ୟ ଥିଲା? ଦେଖନ୍ତୁ, ନିଶ୍ଚିତ ଭାବେ କମଳାକାନ୍ତ, ନିର୍ବାଚନ କମିଶନଙ୍କର ପୁରା ଦମ୍ଭୋକ୍ତି, ପୁରା ସ୍ପଷ୍ଟୀକରଣ ଯେ ସ୍ୱଚ୍ଛ ଅବାଧ ନିର୍ବାଚନ ଚାଲିଛି। ଆମେ ଆପଣଙ୍କୁ ଦେଖିବୁ ଯେ ଇଏ ହେଉଛି ଭଦ୍ରକ ଜିଲ୍ଲାର ଚାନ୍ଦବାରୀ ନିର୍ବାଚନ ମଣ୍ଡଳୀର ହଳଦିଆ ଗ୍ରାମ ପଞ୍ଚାୟତ, ଯେଉଁଠି କ୍ଷମା କରିବେ, ଇଏ ଯେଉଁ ହଳଦିଆ ଗ୍ରାମ ଯେଉଁଠି ବୁଥ୍ ଚାଲୁଥିଲା, ଗୋପୀନାଥପୁର ପଞ୍ଚାୟତ, ଏବଂ ବିଶେଷ ଭାବରେ ଏଠି କୁହାଯାଉଥିଲା ଯେ ବୁଥ୍ କ୍ୟାପଚରିଂର ଅଭିଯୋଗ ଆସୁଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯେ କୌଣସି ପ୍ରକାର 100 ମିଟର ଭିତରେ ପ୍ରାର୍ଥୀମାନଙ୍କର ହୋର୍ଡ଼ିଂ ନ ରହିବ, ଏବଂ ଏସବୁ ଦିଗକୁ କେନ୍ଦ୍ର କରିକି ଯେଉଁ ସାମ୍ବାଦିକମାନେ ଆସିଥିଲେ ସେମାନେ ଭିଡ଼ିଓ ଉଠାଉଥିଲେ, ଏବଂ ଯେ ବଡ଼ ଖବରର ଯେ ଡେପୁଟି ଏଡିଟର ଅଛନ୍ତି କିଷାନ ବରାଇ, ସେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଜଣେ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରାଗଲା ଏବଂ ଯେଉଁଥିପାଇଁ ସେ ସ୍ୱର ଉଠାଇଲେ ଏବଂ ତାଙ୍କୁ ମଧ୍ୟ ଆକ୍ରମଣ କରାଗଲା। ସେଦାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କିଷାନ, ଆପଣ ଆସିଲା ପରେ କ'ଣ ହେଲା ଯେ ଆପଣ ଦେଖୁଛନ୍ତି ଯେ ଜୋର ଜବରଦସ୍ତ ବୁଥ୍ କ୍ୟାପଚରିଂ ହେବ, ବୁଥ୍ ବାହାରେ ହୋର୍ଡ଼ିଂ ରହିବ, ଏବଂ ଏକୁ ଇଏ କଥାକୁ ଯଦି ଗଣମାଧ୍ୟମ ଦେଖେଇବ ଆକ୍ରୋଶର ଶିକାର ହେବ? ଗୋଟେ ନିର୍ବାଚନ ହେଉଛି ଗଣତନ୍ତ୍ରର ବଡ଼ ପର୍ବ, ଇଏ ଗୋଟେ ଅବାଧ ଆଉ ସ୍ୱଚ୍ଛ ନିର୍ବାଚନ ହେବା କଥା, ଲୋକେ ନିଜ ପ୍ରତିନିଧି ନିରପେକ୍ଷତାର ସହିତ ବାଛିବେ। ଏଠି ଚାପ ପକାଯାଉଛି, ଆମେ ଯେମିତି ବିଭିନ୍ନ ଜାଗାରେ ଦେଖୁଛୁ, ଏଠି ହଳଦିଆ ଗାଁରେ ଲୋକଙ୍କ ଉପରେ ଚାପ ପକାଯାଉଛି। ଆମର ବଡ଼ ଖବର ରିପୋର୍ଟର ଛିଡ଼ା ହୋଇଥିଲେ, ତାଙ୍କୁ ବାଧ୍ୟ କରାଯାଉଛି ଏଇଠି ଭୋଟ ଦିଅ, ଏଇଠି ଭୋଟ ଦିଅ ଲୋକମାନଙ୍କୁ। ସିଏ ଯେତେବେଳେ ମୋବାଇଲରେ ଭିଡ଼ିଓ କଲେ, ଗୋଟେ ଆଶ୍ଚର୍ଯ୍ୟର କଥା, ତାଙ୍କ ମୋବାଇଲକୁ ଛଡ଼େଇକି ନେଇଗଲେ ପୋଲିସ ଉପସ୍ଥିତିରେ, ମୋବାଇଲକୁ ଛଡ଼େଇକି ନେଇଗଲେ କ୍ୟାମେରା ପର୍ସନ ଆଉ ରିପୋର୍ଟର ଉଭୟଙ୍କର, ଦୁଇଟା ମୋବାଇଲ ପ୍ରଥମେ ନେଇଗଲେ। ଖବର ପାଇଁ ମୁଁ ତୁରନ୍ତ ଏଠି ପହଞ୍ଚିଲି, ମୋତେ ତୁରନ୍ତ ବାଡ଼େଇକି ମୋ ମୋବାଇଲ ଛଡ଼ାଇବା ପାଇଁ ଯେତେବେଳେ ଉଦ୍ୟମ କଲେ, ଏଠି ଜଣେ ସାଧାରଣ ଲୋକ ସୁଧାକର ସାହୁ, ସେ ପ୍ରତିବାଦ କରି ତାର ଗୋଟେ ଭିଡ଼ିଓ ଉତ୍ତୋଳନ କଲେ, ତାଙ୍କ ମୁହଁକୁ ମାରି ଏଠି ପୁରା ଫଟେଇ ଦେଇଛନ୍ତି। ଆପଣ ଯଦି ଭିଜୁଆଲ ପଠେଇଥିବେ, ଏଠି ପୁରା ଫଟେଇ ଦେଇଛନ୍ତି, ତାଙ୍କ ମୋବାଇଲ ବି ଛଡ଼େଇ ନେଲେ। ଆଉ ଦୁର୍ଭାଗ୍ୟର କଥା, ଆପଣମାନେ ବି ଯେତେବେଳେ ଆସିକି ପହଞ୍ଚିଲେ, ଅର୍ଗସ ଟିମ୍ ଯେତେବେଳେ ପହଞ୍ଚିଲା ପୋଲିସ ଉପସ୍ଥିତିରେ, ଆପଣଙ୍କ କ୍ୟାମେରା ପର୍ସନକୁ ଆପଣଙ୍କୁ ମଧ୍ୟ ପୋଲିସ ଉପସ୍ଥିତିରେ ସେ ଆକ୍ରମଣ କଲେ। ଏଠି ଦେଖନ୍ତୁ କେଉଁଭଳି ଚାଲିଛି, ଗୋଟେ 100 ମିଟର ପରିଧି ଭିତରେ କୌଣସି ପ୍ରାର୍ଥୀଙ୍କର ହୋର୍ଡ଼ିଂ ରହିବା କଥା ନୁହେଁ। ଏଇଠି ବୁଥ୍, ଏଇଠି ଗେଟ୍, ତା ସାମ୍ନାରେ ଗେଟ୍ ସାମ୍ନାରେ ରହିବ ବୁଥ୍। ଆମେ ବିଡ଼ିଓଙ୍କୁ ଅଭିଯୋଗ କଲୁ, ତହସିଲଦାରଙ୍କୁ ଅଭିଯୋଗ କଲୁ, ଏସ୍ପିଙ୍କୁ ଅଭିଯୋଗ କଲୁ, ବାହାର କରାଗଲା ନାହିଁ। ଏଠି ଜୋର ଜବରଦସ୍ତି ଲୋକଙ୍କୁ କୁହାଯାଉଛି ତୁମେ ଏଇଠି ଭୋଟ୍ ଦିଅ, ଏଇଠି ଭୋଟ୍ ଦିଅ, ଲୋକଙ୍କୁ ଡରାଯାଉଛି, ଡରେଇକି ଭୋଟ୍ ନିଆଯାଉଛି, ତାର ଅଭିଯୋଗ କଲୁ, ଗଣମାଧ୍ୟମକୁ ମାଡ଼ ମାରିଲେ। ଆଉ ଦୁର୍ଭାଗ୍ୟର ବିଷୟ, ଏଯାଏଁ ସେମାନଙ୍କୁ ଗିରଫ ବି କରାଯାଉନି, ଯେଉଁମାନେ ବହୁତ ଜବରଦଖଲକାରୀ ତାଙ୍କୁ ଗିରଫ ବି କରାଯାଉନି, ଇଏ ହେଉଛି ବିଡ଼ମ୍ବନା। ଗାଁ ଲୋକ ହିସାବରେ କ'ଣ ସବୁ ଆପଣ ଦେଖୁଛନ୍ତି ଯେ ଗଣମାଧ୍ୟମ ଏଠି ବୁଥ୍ କ୍ୟାପଚର କରାଯାଉଛି, ଏଠି ଲୋକଙ୍କୁ ଜବରଦସ୍ତ ମାଡ଼ ମାରିକି ଲୋକଙ୍କୁ ଭୋଟ୍ ନେବା ପାଇଁ ଚେଷ୍ଟା କରାଯାଉଛି, ଏଇଟାକୁ ବନ୍ଦ କରାଯାଉ, ଏ ଭୋଟ୍ ଏଠି ବନ୍ଦ କରାଯାଉ, ଏଠି ବନ୍ଦ କରିବା ନିହାତି ଜରୁରୀ। ଆଜ୍ଞା ଆଜ୍ଞା, ଏଠି ଗଣତନ୍ତ୍ର ପର୍ବ ଚାଲିଛି କିନ୍ତୁ ଏଠି ପ୍ରଶାସନର କିଛି ସୁବିଧା ନାହିଁ, ପୋଲିସମାନଙ୍କୁ ବି ଭୟଭୀତ କରାଯାଇକି ଏଠି ବୁଥ୍ କ୍ୟାପଚରିଂ କରାଯାଉ, ଆଉ ହୋର୍ଡ଼ିଂ ବି ଲାଗିଛି। ଆମେ ବହୁତ ଥର ବି ପୋଲିସକୁ କମ୍ପ୍ଲେନ୍ କଲୁଣି, 100 ମିଟର ଦୂରରେ ସରକାରଙ୍କ ନିୟମ ନ ମାନି ହୋର୍ଡ଼ିଂ ଚାରିଆଡ଼େ ଲଗାଯାଇଛି। କଭରେଜ ବେଳେ ବି ଦେଖନ୍ତୁ, ତାଙ୍କ ଭିତରେ ଉତ୍ତେଜନାକୁ ବି ଦେଖନ୍ତୁ, ପୋଲିସ ଅଛନ୍ତି ଦେଖନ୍ତୁ, ତାଙ୍କ ଭିତରେ ଉତ୍ତେଜନାଟା ବି ଦେଖନ୍ତୁ, ଇଏ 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 ଯେଉଁମାନେ ବୁଥ୍ ଜବରଦଖଲକାରୀ ସେହିମାନେ ହିଁ ଜୋର ଜବରଦସ୍ତି କୋଳି ନା, ଏଠି ଏଠି ପୋଲିସ ଉପସ୍ଥିତିରେ ଆକ୍ରମଣ କରାଗଲା, ଆକ୍ରମଣ କରାଗଲା, ଏଠି ଆକ୍ରମଣ କରାଗଲା। ନିହାତି ସନ୍ତୋଷ ଜେନା, ଆପଣ ଯେମିତି ଦୃଶ୍ୟ ଦେଖାଉଥିଲେ ଯେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ବୁଥ୍ କ୍ୟାପଚରିଂ କଥା ଆସୁଛି, ସେମାନେ ଫଟୋ ଉତ୍ତୋଳନ କରୁଛନ୍ତି, ତାର
ଫଳାଫଳ ଦେଖନ୍ତୁ ଯେ ଗଣମାଧ୍ୟମର ସ୍ୱରକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଛି ଏବଂ ମାଡ଼ ମରାଯାଉଛି, ମୋବାଇଲ ଛଡ଼ାଇ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଭଦ୍ରକରୁ ଆମ ପ୍ରତିନିଧି ସନ୍ତୋଷ ଜେନା ଅଧିକ ଅପଡେଟ୍ ଦେଉଥିଲେ। ତେବେ କମଳାକାନ୍ତ, ବିଡ଼ମ୍ବନାର କଥା ହେଉଛି ଯେ ନିର୍ବାଚନ କମିଶନ କିନ୍ତୁ ବାରମ୍ବାର କହୁଛନ୍ତି ଯେ ଆମେ ନିରପେକ୍ଷ ନିର୍ବାଚନ ହେବ, କୌଣସି ପ୍ରକାର କାହାକୁ ଜୋରଜବସ୍ତି କରାଯିବ ନାହିଁ ଏବଂ ପୁରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି କେତେ ନିରପେକ୍ଷ ବର୍ତ୍ତମାନ ନିର୍ବାଚନ ଚାଲିଛି। ତେବେ କମଳାକାନ୍ତ, ପରବର୍ତ୍ତୀ ଖବରକୁ ଆସିବା। ଆବାସ ଯୋଜନା ବାଟବଣା ହୋଇଛି, ଥିଲା ବାଲାଙ୍କୁ ମିଳୁଛି, ଗରିବଙ୍କୁ ମିଳୁନାହିଁ, ଏଭଳି ଅଭିଯୋଗ ଆସୁଛି ଯେ ଜଣେ ବୃଦ୍ଧା ଜଣାଇଛନ୍ତି ତାଙ୍କର ଯେଉଁ ଅବସ୍ଥା ଏବେ ଫଟୋ କ୍ୟାପସନ୍ ସହିତ ପୁରା ଆପଣ ଦେଖିପାରୁଥିବେ ଯେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କର ନିର୍ବାଚନ ମଣ୍ଡଳୀରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଶ୍ୟାମାଖୁଣ୍ଟା ବ୍ଲକରେ ଆବାସ ଯୋଜନା ଗୃହକୁ ଥିଲାବାଲା ହାତେଇ ନେଉଥିବା ବେଳେ ରବିବାରୀ ବିନ୍ଧାଣୀଙ୍କ ଭଳି ଅସହାୟଙ୍କ ପାଇଁ ତାହା ସ୍ୱପ୍ନ ପାଲଟିଛି। ରବିବାରୀଙ୍କ ବୟସ 80 ଟପିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରିଲାନି। ଏ ଚିତ୍ରରୁ ହିଁ କମଳାକାନ୍ତ ପୁରା ଜଣାପଡ଼ୁଛି ଯେ ବାସ୍ତବିକ ଏଭଳି ଲୋକ ଯଦି ବର୍ତ୍ତମାନ ଯୋଗ୍ୟ ହିତାଧିକାରୀ ନହେବେ ତାହେଲେ କେଉଁମାନେ ହେବେ, ଇଏ ପ୍ରଶ୍ନ ସରକାରଙ୍କ ପାଇଁ। ତେବେ ବର୍ତ୍ତମାନ ରଞ୍ଜନ ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ବାରିପଦାରୁ। ରଞ୍ଜନ, ବାସ୍ତବିକ ଭାବରେ ଇଏ କେବଳ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ନା ଏମିତି ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କର ଘର ନାହିଁ କିନ୍ତୁ ଦଳୀୟ ଭିତରେ ଏବଂ ଯେଉଁମାନେ ଟଙ୍କା ଦେଉଛନ୍ତି ସେମାନଙ୍କୁ ଘର ମିଳୁଛି? ନିଶ୍ଚିତ ପକ୍ଷେ ଚିନ୍ମୟ, ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲା ଗୋଟେ ଆଦିବାସୀ ଅଧିଷ୍ଠିତ ଜିଲ୍ଲା, ଏଠାରେ ଅଧିକାଂଶ ଲୋକ ହେଲେ ଗରିବ ଲୋକ। ଏଠାରେ ନା କୌଣସି କଳକାରଖାନା ଅଛି, ନା କୌଣସି ଜୀବନ ଜୀବିକା ପାଇଁ କୌଣସି ପନ୍ଥା ଅଛି। ଏଠି କେବଳ ଲୋକମାନେ ଚାଷ କରିକି ହିଁ ଜୀବିକା ନିର୍ବାହ କରିଥାନ୍ତି। ଯେଉଁ ଆଦିବାସୀ ଶ୍ରେଣୀର ଲୋକମାନେ ଅଛନ୍ତି, ଅନେକ ଅସହାୟ ଲୋକ ମଧ୍ୟ ରହିଛନ୍ତି, ଯେଉଁମାନେ କି ମାନେ ହକ୍ଦା ବି ରହିଛି ତାଙ୍କର ଯୋଜନାରେ, ଆବାସ ଯୋଜନାରେ ଖଣ୍ଡିଏ ଘର ପାଇବା ପାଇଁ। ଯଦି ଜିଲ୍ଲାର କଥା ଆମେ କହିବା, ଆମେ ବି କିଛି ଦିନ ତଳୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରକାଶ କରିଥିଲୁ କିଭଳି ଭାବରେ ଥିଲାବାଲା ଗୋଟିଏ ଘରରେ ଚାରି ଚାରିଟି ଲୋକ ଲଗାଇ କିଭଳି ଭାବରେ ଲୋକମାନେ ଲୁଟୁଥିଲା ବେଳେ, ଦଳୀୟ ଭିତ୍ତିରେ ସେମାନେ ପାଉଥିଲା ବେଳେ ଅନେକ ଗରିବ ଲୋକ, ଅନେକ ଗରିବ ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ତାଙ୍କର ଘର ଖଣ୍ଡେ ପାଇପାରୁନାହାନ୍ତି। ଯେତେବେଳେ ରାଜସ୍ୱ ମନ୍ତ୍ରୀଙ୍କ କଥା ଆଜି ଯେଉଁ ପେପର ଯେଉଁ ଖଣ୍ଡିକ ବାହାରିଛି, ବର୍ତ୍ତମାନ ଯେଉଁ ଖବରଟି ଆସିଛି, ରାଜସ୍ୱ ମନ୍ତ୍ରୀଙ୍କ ଇଲାକାରେ 3ଟି ବ୍ଲକ୍ ପଡ଼ୁଛି, 3ଟି ବ୍ଲକ୍ରେ ଯଦି ଦେଖିବେ ସମାନ ଭାବରେ ରହିଛି ଘର ଖଣ୍ଡିଆ ପାଇଁ ଲୋକ, ସେଠାରେ ଅନୁନୟ ବିନୟ ହେଉଛନ୍ତି, ଯାଇକରି ପଞ୍ଚାୟତଠୁ ଦୌଡ଼ି ଦୌଡ଼ି ବ୍ଲକ୍ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି, ହେଲେ ଘର ଖଣ୍ଡିକ ସେମାନଙ୍କୁ ମିଳୁନାହିଁ। ବିଭିନ୍ନ ସମୟରେ ଯଦି ଦେଖିବେ ଜିଲ୍ଲାରେ ଆବାସ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି, ଏଠାରେ ଲୋକ ଘର ପାଇଁ ବିଭିନ୍ନ ବାର ଦ୍ୱାର ଶୁଣିପିଣ୍ଡା ହେଉଛନ୍ତି, କେତେବେଳେ ବର୍ଷା ଦିନ ଆସିଲେ ଉପରେ ଯେତେବେଳେ ପଲିଥିନ୍ ଟାଙ୍ଗି ରହୁଛନ୍ତି, କେତେବେଳେ ଯାଇକି ଲୋକଙ୍କ ଘରେ ଯାଇକି ଆଶ୍ରା ନେଉଛନ୍ତି। ବିଭିନ୍ନ ସମୟରେ ଯେତେବେଳେ ଦେଖାଯାଉଛି ଏଠାରେ ଆବାସ ଯୋଜନାର କଥା କାହି ଚିନ୍ତା ମଧ୍ୟ କରୁନାହାନ୍ତି, କାହାରି ମନକୁ ମଧ୍ୟ ଆସୁନାହିଁ। ଏଠାରେ ଯଦି କୁହାଯିବ ରାଜସ୍ୱ ମନ୍ତ୍ରୀ ଯେଉଁ ଅଛନ୍ତି, ବାଙ୍ଗରିପୋଷୀ ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି, ତାଙ୍କର କ୍ଷେତ୍ରରେ ଯେଉଁ ରହିଛି ସେ କ୍ଷେତ୍ରରେ ବେଶୀ ଅଧିକ ସଂଖ୍ୟାରେ ଲୋକମାନେ ଅସହାୟ ରହୁଛନ୍ତି, ଲୋକମାନଙ୍କ ପାଖରେ ଆବାସ ଯୋଜନା ଖଣ୍ଡିକ ପହଞ୍ଚି ପାରୁନାହିଁ। ଗଣମାଧ୍ୟମର ପ୍ରତ୍ୟେକ ଦିନ ଖବରକାଗଜ ଦେଖନ୍ତୁ ଏବଂ ଟିଭି ଚ୍ୟାନେଲ ଗୁଡ଼ିକ ଦେଖନ୍ତୁ, ସବୁଥିରେ ଇଏ ପ୍ରମୁଖ ଖବର ପାଲଟୁଛି ଯେ ଥିଲାବାଲାଙ୍କୁ ଆବାସ ଘର ମିଳୁଛି ଏବଂ ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଅତ୍ୟନ୍ତ ଲଜ୍ଜାଜନକ ବିଷୟ ଯେ ସରକାର ଏତେ ବର୍ଷ ପରେ ଯେତେବେଳେ କ୍ଷମତାକୁ ଆସିଲେଣି କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ସାଧାରଣ ଲୋକର ମୁଣ୍ଡ ଉପରେ ବା ଖଣ୍ଡିଏ ଛାତ ଦେଇନାହାନ୍ତି, ସେ ଆଜି ମଧ୍ୟ ସେ ନଡ଼ା ଘରେ ଚାଳ ଛପର ଘରେ ଦିନ କାଟୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଚିନ୍ମୟ, ଦ୍ୱିତୀୟ ପର୍ଯ୍ୟାୟରେ ଆମ ସହିତ ଅତିଥି ବି ଯୋଡ଼ି ହେବେ ଏବଂ ସେଥିପାଇଁ ଟିକେ ଅପେକ୍ଷା, ଗୋଟେ ଛୋଟ ବ୍ରେକ୍।